ତମକୁ କୋଉ ପଦରେ ଭାଇ ଗେହିଲେ ତମ ବିହା ଶାନ୍ତ ହବ? ତମର ଭାବିବାକୁ ପଡିବ। ଭାବିକି ମତେ କହିବ ଟିକେ, ମାନେ ଡଗି ପୋଜରେ ନା ବସେଇକି ନା ଶୁଆଇକି ନା ଠିଆ କରିକି ନା କୋଉ ପୋଜ? ତମ ବିହା ତ ଅଶାନ୍ତ ହେଇକି ଅଛି ନା ନାଇଁ? ହଁ ପୁରା ମାନେ ଅଶାନ୍ତର ଶେଷ ଥିଲା। ଆଚ୍ଛା, ତ ଶାନ୍ତ କେମିତି ହବ କୋଉ ପୋଜରେ ଗେଇଲେ? କୋଉ ପୋଜରେ ତମ ଭାଇର ଭାଣ୍ଡ ନବାକୁ ଚାହୁଁଛ ଭିତରକୁ? ମତେ ଲାଗୁଛି ମତେ ନର୍ମାଲ ପୋଜ ସେଇଟାରୁ ଷ୍ଟାର୍ଟ ହବ। ନର୍ମାଲ ପୋଜରେ ମାନେ ତମ ଗୋଡ ଦିଟା ମୋ ଖାନ୍ଦ ଉପରେ ରଖିକି ନା ଏମିତି ଗୋଡ ଦିଟା ଛାଡିକି ତ ମଜା ନା ଛାଡିକି ପୁରା ଅଲଗା କରିଦେଇଛି। ଫାଳିକିଟା ଯେମିତି ଫାଳି ଦିଆଟା ପୁରା ମାନେ କମଳା ଫାଳଟା ପୁରା ଫାଳ ହେଇକି ରହିବ ଦି ସାଇଡ୍ ନା? ସେଇ ଫାଳିକିଆ କମଳାରେ ମାନେ ପୁରା ଯେମିତି ଫାଡ଼ି ହେଇକି ମୋ ଭାଣ୍ଡଟା ସେ ଭିତରେ ପଶିକି ଆହୁରି ପୁରା ଫାଡ୍ ଦବ। ବାସ୍ ପୁରା ଚିରି ହେଇଯିବ। ସେଇ ପୋଜରେ ଗେଇଲେ ତମର ବିହାଟା ଶାନ୍ତ ହବ ନା? ଫାଷ୍ଟ ଷ୍ଟାର୍ଟିଂ ଟା ସେଇଭଳିଆ କରିବା। ତାପରେ ପୋଜ ଚେଞ୍ଜ ହବ ନାଇଁ? ଏବେ ଦେଖିଥିଲି ବଢିଆଟେ, ସେଟା ଭାରି ପସନ୍ଦ ଲାଗିଲା। ପୁରା କାଖରେ କାଖେଇକି ତା ଦି ଛୁଆକୁ ହାତ ବସିକି କାଖ କରିଥାଏ ପେଟ କତିରେ। ଆଚ୍ଛା, ମୁଁ ଠିଆ ହେବି, ତମେ ତମକୁ କାଖେଇବି। କାଖ କରିବ, କାଖ କରିକି ଆଚ୍ଛା, ମାନେ ଯେମିତି ଆଗ ଆଡୁ ମାନେ ଛାତିକି ଛାତି ଲାଗିବ, ଯୁଦ୍ଧକୁ ଯୁଦ୍ଧ ଲାଗିବ। ଆଚ୍ଛା, ତାପରେ ମୋ ଭାଣ୍ଡଟା ତମ ବିହା ଭିତରେ ପଶିବ। ମାନେ ଦି ଗୋଡ କତିରେ କାଖରେ ଦି ଗୋଡ ଛୁଆ ମିଳେଇକି ହାତ ବସେଇବି। ସେଇ ହାତ ମିଳେଇ ହେଇଯିବ ବାସ୍। ତମେ ମାନେ ପକେଇକି ମୋ ହାତ ଦିଟା ତମ ଜଙ୍ଘ ତଳେ ରହିବ। ବାସ୍ ସେଟା ଫାଡିଦବ। ଜଙ୍ଘ ଦିଟାକୁ ଫାଡ଼ିକିରି ଧରିବି। ବାସ୍ ଧରିକି ପକେଇଲ, ପସେଇକି କାଖିବ। ତାପରେ ଭସା ଭସ ମାଡ। ବାସ୍। ସେଟା ଏବେ ରିସେଣ୍ଟ ଭିଡିଓଟା ମତେ ବହୁତ ମଜା ଲାଗିଲା। ଆଚ୍ଛା, ସେମିତି ଭସା ଭସି ତଳେ ବିହା ଭିତରେ ଭାଣ୍ଡ ପଶିବ, ସେ ତାପରେ ଯୁଦ୍ଧକୁ ମୁହଁ ଲାଗିଥିବ ବାସ୍। ଆଚ୍ଛା, ମୁହଁ ଲାଗୁଥିବ, ମୁହଁ ବି କେତେବେଳେ ଯୁଦ୍ଧକୁ ଚାପିଥିବ, ଏଗୁଡା ସବୁ ଏମିତି ନାଇଁ କି? ଆଚ୍ଛା, ତାହେଲେ ତ ବଢିଆ। ମତେ ବି ସେଇ ପୋଜଟା ଭଲ ଲାଗେ। ଆଚ୍ଛା, ସେଇଟା କରିବା ଆଉ। ଭାବିକି ଅଛି ସେଇ ଦିଟାଙ୍କ ଷ୍ଟାର୍ଟିଂ ଟା ଗୋଟେ, ଏଇଟା ଏଣ୍ଡିଂ ଟା ଗୋଟେ, ମଝିରେ ତମ ଚଏସ, ତମେ ଯାହା ଚାହିଁବ। ତମର କିନ୍ତୁ ଚଏସ ଅଛି ନା ନାହିଁ? ଆଚ୍ଛା ଭଉଣୀ, ମୋର ତ ସବୁ ପୋଜ ପସନ୍ଦ। ମତେ ତ ତମେ ଯେମିତି କହିଲ ଶୁଆଇକିରି ମାନେ ଫାଷ୍ଟ ପୋଜଟା, ତାପରେ ଏଇ ପୋଜଟା, ତାପରେ ପଛ ଆଡୁ ଡଗି ଷ୍ଟାଇଲରେ ତମେ ଆଣ୍ଠେଇକି ରହିବ, ମୁଁ ପଛ ଆଡୁ ଦି ହାତରେ ସେ ପଛ ଆଡୁ କରୁଥିବି। କୁକୁର ମାନେ ଯେମିତି ହୁଅନ୍ତି ସେମିତି। ଡଗି ପୋଜ ଜାଣିଛ? ଦେଖିଛି ପଛ ଆଡୁ।